ନମସ୍କାର ଦର୍ଶକ ବନ୍ଧୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ଆଜି ପରିସମାପ୍ତି ଘଟିଛି। ଏଥିରେ ଅଷ୍ଟ୍ରେଲିଆର ଗଣମାଧ୍ୟମରେ ଘୁରି ବୁଲୁଥିବା ଭିଡ଼ିଓରୁ ଯାହା ଜଣାପଡ଼ୁଛି ଯେ ଜାଡ଼େଜା ବଲ୍ ଟେମ୍ପରିଂ କରିଛନ୍ତି ଏହି ଟେଷ୍ଟରେ। ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ମଧ୍ୟ ବିସିସିଆଇ ଗୁରୁତ୍ୱପୂର୍ଣ୍ଣ ଭାବେ ପଦକ୍ଷେପ ନେଇଛି ଏବଂ ଜାଡ଼େଜାର 23% ମ୍ୟାଚ୍ ଫି କାଟି ଦିଆଯାଇଛି ଏବଂ ଗୋଟିଏ ଡିମେରିଟ୍ ପଏଣ୍ଟ ତାଙ୍କୁ ଦିଆଯାଇଛି ବିସିସିଆଇ ଦ୍ୱାରା, ଯାହାକି ଗ୍ରହଣୀୟ ନୁହେଁ। ତେବେ ଆସନ୍ତୁ ଜାଣିବା ସେଠାରେ ପ୍ରକୃତରେ କ'ଣ ହୋଇଥିଲା ଏବଂ ଜାଡ଼େଜା କ'ଣ ପାଇଁ ତାଙ୍କ ହାତରେ କ'ଣ ଲଗାଉଥିଲେ। ପ୍ରକୃତରେ ଜାଡ଼େଜା ଖରାରୁ ବଞ୍ଚିବା ପାଇଁ ତାଙ୍କ ହାତରେ ସନସ୍କ୍ରିନ୍ର ବ୍ୟବହାର କରୁଥିଲେ, ଯାହାକୁ କି ଅଷ୍ଟ୍ରେଲିଆ ଗଣମାଧ୍ୟମ ବଲ୍ ଟେମ୍ପରିଂର ଆଖ୍ୟା ଦେଇ ଭାରତୀୟ ଖେଳାଳିମାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏହାକୁ ନଜରରେ ରଖି ବିସିସିଆଇ ଏକ ଛୋଟ ପଦକ୍ଷେପ ଗ୍ରହଣ କରିଛି ଏବଂ ଜାଡ଼େଜାର 23% ମ୍ୟାଚ୍ ଫି ରଦ୍ଦ କରିଛି ଏବଂ ଗୋଟିଏ ଡିମେରିଟ୍ ପଏଣ୍ଟ ଦେଇଛି, ଯାହାକି ଗ୍ରହଣୀୟ ନୁହେଁ ମୁଁ ମୋ ମତରେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ଏହା ହେଉଛି ସେହି ଫଟୋ, ଯେଉଁଥିରେ ଜାଡ଼େଜା ନିଜ ହାତରେ ସନସ୍କ୍ରିନ୍ର ବ୍ୟବହାର କରୁଥିଲେ। ପ୍ରଥମେ ସେ ସିରାଜଙ୍କ ଠାରୁ ସନସ୍କ୍ରିନ୍ ଆଣି ବ୍ୟବହାର କରୁଥିଲେ, ତାପରେ ସେ ରୋହିତ ଶର୍ମାଙ୍କ ଠାରୁ ମଧ୍ୟ ଆଣି ବ୍ୟବହାର କରିଛନ୍ତି। ଏହାର କାରଣ ହେଉଛି ତାଙ୍କର ସବୁଠାରୁ ବଡ଼ ଭୁଲ ଏହିକି ଯେ ସେ ଯେଉଁ ହାତରେ ବୋଲିଂ କରୁଛନ୍ତି, ସେହି ହାତରେ ହିଁ ସନସ୍କ୍ରିନ୍ ବ୍ୟବହାର କରୁଛନ୍ତି, ଅର୍ଥାତ୍ ତାଙ୍କ ବାମ ହାତରେ ସେ ସନସ୍କ୍ରିନ୍ ବ୍ୟବହାର କରିଛନ୍ତି। ଏହି ଭୁଲ ଯୋଗୁଁ ବିସିସିଆଇ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ଟି ଠିକ୍ ଏବଂ ସଠିକ୍ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ସମସ୍ତ ଲାଟେଷ୍ଟ କ୍ରିକେଟ୍ ଅପଡ଼େଟ୍ ଯୋଗାଇ ଦେଇପାରିବି। ଧନ୍ୟବାଦ, ଜୟ ଜଗନ୍ନାଥ।